ଜଳ ସଙ୍କଟରେ ପଣ୍ଡୁପାଳବାସୀ, ସକାଳ ହେଲେ ପାଣି ପାଇଁ ଲାଗେ ସଂଘର୍ଷ। କେବେ ହେବ ଜଳ କଷ୍ଟର ସମାଧାନ? ବର୍ଷ ବର୍ଷ ଧରି ଜଳ ସମସ୍ୟା ସହ ଜୁଜୁ ହେଉଛନ୍ତି ଗ୍ରାମବାସୀ। ମୟୂରଭଞ୍ଜ ଜିଲ୍ଲା ସୁଳିଆପଦା ବ୍ଲକ ଅନ୍ତର୍ଗତ କାଣୀ ମହୁଲି ପଞ୍ଚାୟତର ପଣ୍ଡୁପାଳ ଗାଁ, ସକାଳ ହେଲେ ଏଠି ପାଣି ପାଇଁ କରିବାକୁ ପଡ଼େ ସଂଘର୍ଷ। ପିଲାଠୁ ବୁଢ଼ା ପାଣି ପାଇଁ ଗରା ଧରି ବାହାରି ପଡ଼ନ୍ତି, ଆଉ ସ୍କୁଲ ପାଖରେ ଥିବା ପାଣି ଟ୍ୟାପ୍ ନିକଟରେ ଭିଡ଼ ଜମେ। ନିତିଦିନିଆ କାମଠାରୁ ଆରମ୍ଭ କରି ପିଇବା ପାଇଁ ଲୋକେ ଏହି ପାଣି ଉପରେ ନିର୍ଭର କରିଥାନ୍ତି। ଯାହାର ଯେତେବେଳେ ପାଳି ଆସେ ସେ ପାଣି ଭରିଥାଏ। ଏଇ ଖରାଦିନ 3 ମାସ ହେଇଗଲାଣି, ଆମକୁ ଜଳର ବହୁତ ଅଭାବ ଅଛି। ସରକାରୀ କୂଅ 2-3 ଅଛି, ସେଇଟା ବି ପକଜକରେ ହେଇଛି ଆଉ ଶୁଖିଯାଇଛି, ଆଉ ପିଇବା ସେଇଟା ଯୋଗ୍ୟ ହେଉନାହିଁ। ଆଉ ସ୍କୁଲ ପାଖରେ ଯଦି ଟାଙ୍କିଟା ଅଛି, ସେଇ ଟାଙ୍କିର ବି କେବେ ପାଣି ବାହାରୁଛି କେବେ ନାହିଁ। ମେଘ ହେଲେ ଟୋଟାଲ ପାଣି ନାହିଁ, ପାଣି ପାଇଁ ଆମେ ବହୁତ ଅନ୍ତଃସତ୍ତ୍ୱ ବି ହେଉଛୁ। ମୁଖ୍ୟ ସମସ୍ୟା ଆମର ଜଳ ସମସ୍ୟାଟାକୁ ଯେମିତି ଦୂର ବହୁତ ଶୀଘ୍ର ଦୂର କରନ୍ତୁ। ଆମେ ବାରମ୍ବାର ଆପ୍ଲିକେସନ୍ କିମ୍ବା ଏଇ ଯେଉଁ ଆମେ କହୁଛୁ ସରପଞ୍ଚକୁ ମିଟିଂ ଫିଟିଂ ବସିକି ବି କେହି ଆମର କଥା ଶୁଣୁନାହାନ୍ତି। ଆମେ କହିବା ଯେ ଆମର ଏଇ ପାଣି ସମସ୍ୟାଟା ଦୂର ହେଉ, ଆଉ ଆମେ ଯେମିତି ପାଣି ମାନେ ସଫିସିଏଣ୍ଟ ଦରକାର, ଯେମିତି ଆମେ ଅସୁବିଧା ନ ହେଉ। ଗାଁରେ ରହିଛି କୂଅ, ମାତ୍ର ଦୀର୍ଘ ବର୍ଷ ହେବ ତାହା ଅପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି। ଏପରିକି ଗଛର ପତ୍ର ଝଡ଼ି କୂଅରେ କୁଢ଼ କୁଢ଼ ଅଳିଆ, ତେଣୁ ଏହା ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି। ସେପରି ଗାଁରେ ଥିବା ନଳକୂପ ବି ଅଚଳ, ଫଳରେ ପାଣି ପାଇଁ ଲୋକଙ୍କ କସରତ କରିବାକୁ ପଡ଼ିଥାଏ। ଜଳ ସହ ବିଜୁଳି ବି ଅନ୍ୟ ଏକ ସମସ୍ୟା। ଗାଁରେ ସୋଲାର ଲାଇଟ୍ ଲାଗିଛି, ମାତ୍ର ତାହା ବି ଲାଗିବା ଦିନରୁ ଜଳୁନାହିଁ, ଫଳରେ ଅନ୍ଧାରରେ ଗ୍ରାମବାସୀ। ସେହିପରି ଆବାସ ଯୋଜନାରେ ବି ଗ୍ରାମବାସୀ ବଞ୍ଚିତ, ଏ ଯାଏ କାହାରିକୁ ବି ମିଳିନି ଘର। ଏଇ ହାତୀ ଫାତି ଆସିଲା ବେଳକୁ ମାନେ ଆମର ଛପର ଚାଳି ଘର ଯେତିକି ସବୁ ମାନେ ଭାଙ୍ଗି ଦେଇକି ପଳେଇ ଯାଉଛନ୍ତି ହାତୀ ଫାତି। ଏଇ ନେଇକି ବହୁତ ସମସ୍ୟାରେ ଦେଇକି ହାତୀ ଆସିଲା ବେଳକୁ ଯଦି ଆମର ରାତି ସାରା ଲାଇନ୍ ବି କାଟ ହେଉଛି, ତେଣୁ ସୋଲାର ଲାଇଟ୍ ବି ନାହିଁ। ଯେ ଆଦିବାସୀ ବହୁଳ ଅଞ୍ଚଳ, ଆମେ ମାନେ ଏପଟ ସେପଟ ଯିବା ପାଇଁ ଅସୁବିଧା ହେଉଛି। ସୋଲାର ଲାଇଟ୍ ବି ଆଜ୍ଞା ଯଦି କେଦିନ ଖରାପ ହେଲା ତ ଜଳିଲା, ନହେଲେ ନାହିଁ, ସେ ଅନ୍ଧାରରେ ହିଁ ରହିଛୁ। ଏ ଯେ ପାଣି ଆମର ବୋରିଂଟା ହେଇଛି, କିନ୍ତୁ ବୋରିଂଟାରେ ଏବେ ପାଣି ବାହାରୁନି, କିନ୍ତୁ ବୋରିଂଟା ସେ ବୋରିଂ ଅଧାରେ ରହିଯାଇଛି। ଆଉ ଗୋଟେ ମେନ୍ କଥା ହେଲା, ଆମର ସେ ଯେଉଁ ପରିବାରମାନେ ଘର ପାଇବା କଥା ଇନ୍ଦିରା ଆବାସ, ସେମାନଙ୍କୁ ଘର ବି ଠିକ୍ ଯୋଗାଇ ଦେଇପାରୁନାହିଁ ସରକାର, କିନ୍ତୁ ସରକାର ସରକାରରେ ରହିଗଲା। ଗରିବଙ୍କ ପାଇଁ ମାଳ ମାଳ ଯୋଜନା, ମାତ୍ର ଗ୍ରାଉଣ୍ଡରେ ସ୍ଥିତି ପୁରା ଭିନ୍ନ। କୌଣସି ଯୋଜନାରୁ ଲାଭ ପାଇପାରୁନାହାନ୍ତି ହିତାଧିକାରୀ। କେବେ ଦୂର ହେବ ଉପାନ୍ତରେ ଥିବା ଗାଁର ଦୁର୍ଦ୍ଦଶା, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହି ଗାଁରେ ବହୁତ ସମସ୍ୟା ଲାଗି ରହିଛି, ସେଥିମଧ୍ୟରୁ ମୁଖ୍ୟ ସମସ୍ୟା ପାନୀୟ ଜଳ ସମସ୍ୟା। ନିହାତି ସକାଳ ହେଲେ ବୁନ୍ଦେ ପାଣି ପାଇଁ ଲାଗେ ଏଠି ସଂଘର୍ଷ। ନା ଆବାସ ଯୋଜନାରେ ଘର ମିଳିଛି, ଯଦି ବି ସୋଲାର ଲାଇଟ୍ ଲାଗିଛି ତାହା ଲାଗିବା ଦିନଠୁ ଜଳୁନି। କେବେ ପହଞ୍ଚିବ ସରକାରୀ ଯୋଜନା, ସେହିଦିନକୁ ଗ୍ରାମବାସୀ ଚାହିଁ ବସିଛନ୍ତି। ମରୁଡ଼ା ନିର୍ବାଚନ ମଣ୍ଡଳୀ ପଣ୍ଡୁପାଳରୁ ଜୟନ୍ତ ଧଡ଼ା, ଅର୍ଗସ ନ୍ୟୁଜ୍।